ଜାଦବଭବନଠାରେ ଦିବ୍ୟ ଦିଗନ୍ତ ତରଫରୁ ଔଷଧ ବୃକ୍ଷ ଉପରେ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀ ଦୁଇ ଦିନ ଧରି ଚାଲିବ। ଲୋକମାନଙ୍କ ମଧ୍ୟରେ ଔଷଧୀୟ ଗୁଣକୁ ପହଞ୍ଚାଇବା ପାଇଁ ଏହାର ଲକ୍ଷ୍ୟ ବୋଲି ଶ୍ରୀ ଜୟପ୍ରକାଶ ମିଶ୍ର କହିବା ସହିତ ଔଷଧ ଗୁଣକୁ ସମସ୍ତେ ଜାଣନ୍ତୁ ଏବଂ ଘରେ ଔଷଧ ଗଛ ଲଗାନ୍ତୁ ବୋଲି ଶ୍ରୀ ମିଶ୍ର କହିଥିଲେ। ଆମେ ଏଇଟା ଯୋଉଟା କରିଛୁ ଆପଣ ଆପଣଙ୍କର କ୍ୟାମେରା ମାଧ୍ୟମରେ ବି ଦେଖିସାରିଥିବେ, ଏ ବୃକ୍ଷର ପ୍ରଦର୍ଶନୀ ଏଇଟା ହେଉଛି ଔଷଧୀୟ ବୃକ୍ଷ ପ୍ରଦର୍ଶନୀ। 2016 ମସିହାରୁ ଦିବ୍ୟ ଦିଗନ୍ତ ଅନୁଷ୍ଠାନ ଏଇ ଔଷଧୀୟ ବୃକ୍ଷ କେମିତି ପ୍ରଚାର ପ୍ରସାର ହେବ ସେଥିପାଇଁ ସେ ଆମେ ଲାଗିଛୁ। ବର୍ତ୍ତମାନ କ'ଣ ହେଉଛି, ଲୋକଙ୍କର ଗଛ ପ୍ରତି, ଯେଉଁ ଔଷଧୀୟ ବୃକ୍ଷ ପ୍ରତି ଆସ୍ତେ ଆସ୍ତେ ଆଦର କମିଯାଉଛି, ସେମାନେ କିଛି ଜାଣିପାରୁନାହାନ୍ତି। ଆମ ବାଡ଼ି ବଗିଚାରେ ଯେଉଁ ଗଛ ବି ଅଛି ତାକୁ ଆମେ ହାଣିକିରି ବି ନଷ୍ଟ କରିଦେଉଛୁ। ଏହାକୁ ହିଁ ଆମେ ନେବା ପାଇଁ ଆଜି ଆମେ ଏଠି ଯେଉଁ ପ୍ରଦର୍ଶନୀ କରିଛୁ, ପାଖାପାଖି 90ରୁ 95 ଭାଗ ଔଷଧୀୟ ବୃକ୍ଷ ସବୁ ରଖାଯାଇଛି ଇଏ କରିଛୁ, ଏବଂ ଏହାକୁ ଆମେ ଚାହୁଁଛୁ କେମିତି ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକ ଏହାର ଅଧିକ ସୁଫଳ ନିଅନ୍ତୁ, ଏଇଟା ହେଉଛି ଆଜିର କାର୍ଯ୍ୟକ୍ରମ ଇଏ। ତେଣୁ ଆଜି ଆମେ ଏହାକୁ ଉଦ୍ଘାଟନ କରିବା ପାଇଁ ଷ୍ଟେଟ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼ର ଯିଏ ଅଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ସୁଦୀପ ନାୟକ ତାଙ୍କୁ ଡାକିଥିଲୁ। ସେ ବି ଆସି ଆମ ଗହଣରେ ପହଞ୍ଚିକିରି ତାଙ୍କର କାର୍ଯ୍ୟକ୍ରମ ସାରିକିରି ଗଲେ, ଏବଂ ଆମର CTDFO ଯିଏ ଅଛନ୍ତି ଅଜିତ ସତପଥୀ ସେ ବି ଆମ ସାଙ୍ଗରେ ଆଜି ଆସିକି ଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ। ତେଣୁ ଏହି ପ୍ରକାର କାର୍ଯ୍ୟକ୍ରମ ଆମେ ନେଇଛୁ ଏବଂ ଏହାକୁ ଆଜି ଆମେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆପଣଙ୍କର ମାଧ୍ୟମରେ ଯେଉଁ ମିଡ଼ିଆ ମାଧ୍ୟମରେ ଆମେ କହୁଛୁ ସବୁ ଲୋକଙ୍କୁ, ସେମାନେ ପ୍ରତ୍ୟେକ ଗୋଟେ ବର୍ଷରେ ନିହାତି 12ଟି ଗଛ ଲଗାନ୍ତୁ, ଔଷଧୀୟ ଗଛ ଲଗାନ୍ତୁ। ଆପଣ ତ ଦେଖନ୍ତୁ ଗୋଟେ କହୁଛନ୍ତି ଗୋଟେ ବ୍ରାହ୍ମୀ ଗଛ, ବ୍ରାହ୍ମୀଟା ଆପଣଙ୍କର ବହୁତ ଛୋଟ ଜାଗାରେ ଲାଗିପାରିବ, ବ୍ରାହ୍ମୀଟା ବି ହେଉଛି ଆପଣଙ୍କର ସ୍ମରଣ ଶକ୍ତି ପାଇଁ ବ୍ରାହ୍ମୀଟା। ଆପଣଙ୍କର ଯଦି ପିଲାମାନେ ଅଛନ୍ତି ପାଠ ପଢ଼ୁଛନ୍ତି ତାଙ୍କୁ ଆପଣ ବ୍ରାହ୍ମୀର ଶାଗ କରିକି ଦେଇପାରିବେ, ସେଇଟା ବି ଆପଣଙ୍କର ସ୍ମରଣ ଶକ୍ତିରେ କାମ ହେବ। ଏଇ ହେଉଛି ବିଷୟ। ଏଇ କାର୍ଯ୍ୟକ୍ରମଟା ଆମେ 2 ଦିନ ରଖିଛୁ, କାରଣ କାଳେ କିଏ ଆଜି ଜାଣିପାରିବେନି, ତେଣୁ ଆଉ ଟିକେ ଆକୁ ଆମେ ବ୍ୟାପକ କରିବାକୁ ଆମେ 2 ଦିନ ରଖିଛୁ। 2 ଦିନ ରଖିଲେ କାଲି ଆମର ଏଠି ଯେଉଁ ଜୟଦେବ ଭବନରେ କାଲି ଅଛି ମହାମହିମଙ୍କର ଗୋଟେ କାର୍ଯ୍ୟକ୍ରମ ଅଛି, ସକାଳେ ଅଛି, ସନ୍ଧ୍ୟାବେଳେ ବି ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ସେଠି ବି କିଛି ଲୋକ ଆସିବେ, ତେଣୁ ସେ ଲୋକ ବି କିଛି ବି ଏଠିକି ଆସିକିରି ଦେଖିପାରିବେ। ତେଣୁ ଲୋକ ଯେତେ ଜାଣନ୍ତୁ, କର୍ମଶାଳା ଆମେ ଯେଉଁ କରିଛୁ, ଏକ୍ଜିବିସନ୍ କରିଛୁ, ପ୍ରଦର୍ଶନୀ କରିଛୁ, ଗୋଟେ ଦିନ କଲେ ଲୋକ ଜାଣିପାରିବେ, ତେଣୁ ଆମେ ଏହାକୁ 2 ଦିନ ସେଥିପାଇଁ କରିଛୁ ଯେ ଲୋକ ଯେମିତି ଜାଣିବେ, ଏଇଟା ହେଉଛି ବିଷୟ। ଏହି ପ୍ରଦର୍ଶନୀରେ 100ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ରହିଛି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।